ମୋବାଇଲର ଦାୟିତ୍ୱ କିଛି କିରାନୀମାନଙ୍କୁ ନଦେଇ ନିଜେ ଆଉଟସୋର୍ସିଂ ଷ୍ଟାଫ୍ଙ୍କ ଦ୍ୱାରା ଫାଇଲ୍ ପୁଟଅପ୍ କରି ଯେତେବେଳେ ଅଫିସରଙ୍କ ପାଖକୁ ଯାଉଛି, କଲେକ୍ଟର ଏଡିଏମ୍ଓ ପାଖକୁ ଯାଉଛି, ସେତେବେଳେ ଆମକୁ କିରାନୀମାନଙ୍କୁ ନେଇକି ସେଠି ଅପଦସ୍ଥ କରୁଛନ୍ତି। ନିକଟରେ ଏବେ ଗୋଟେ ଫାଇଲ୍ ଯାଇଥିଲା, ସେ ତାକୁ ପଠାଇକି ଭୁଲ୍ ଭାଲ୍ କରିଥିଲେ। ତାପରେ ମୋତେ ଡାକିକି ନେଇକି ଏଡିଏମ୍ଙ୍କ ପାଖରେ ମୋତେ ତଳେ ଠିଆ କରିଥିଲେ, କହିଲେ ଏଡିଏମ୍ ଡାକୁଛନ୍ତି ଆସନ୍ତୁ। ଡାକିଲା ପରେ ଏଡିଏମ୍ ମୋତେ କହିଲେ ବସ୍ ଉଠୁହନ୍ତୁ ବୋଲି। ଏଡିଏମ୍ ସଚ୍ଚିଦାନନ୍ଦ ସାହୁ କହିଲେ ତୁମେ କ'ଣ କାମ ଜାଣିନ? ମୁଁ କହିଲି ନାଇଁ ଆଜ୍ଞା, ଏଠି ଫାଇଲ୍ ଏମିତି ଇଏ କରାଯାଉଛି। କହିଲେ ତୁମେ ବସ୍ ଉଠୁହନ୍ତୁ କଲେକ୍ଟ୍ରେଟ ଏଡିଏମ୍ଙ୍କ ଇଲେକ୍ସନ୍ ଅଫିସ୍ ଚାମ୍ବର ଭିତରେ ବସ୍ ଉଠେଇଲି ଆଜ୍ଞା। ଦୁଇ ଥର ତିନି ଥର ହେଇଛି ସେଠି। ତାଙ୍କ ସେକ୍ସନରେ ସମସ୍ତେ ଉପସ୍ଥିତ ଥିଲେ, ଆମ ମ୍ୟାଡ଼ାମ୍ ବି ଥିଲେ। ସେ କିଛି କହିଲାନି, ଠିଆ ହେଇଥାନ୍ତି ଆଉ ଡାକିକି। ନିଜର ସମ୍ମାନହାନି ହେଉଛି ଆଉ ମୁଁ ଆମ ସଂଘରେ ବି ଜଣେଇଛି। ତାପରେ ନିଜେ କ'ଣ ପଦକ୍ଷେପ ନେବି ଆଉ କରିବାକୁ। ସଂଘ କର୍ତ୍ତୃପକ୍ଷ କହିଛନ୍ତି ଆମେ ପାଞ୍ଚଟା ବେଳକୁ କଲେକ୍ଟରଙ୍କୁ ଯାଇକି ଭେଟିବୁ, ଏହାର କାର୍ଯ୍ୟାନୁଷ୍ଠାନ ପାଇଁ ଗ୍ରହଣ କରାଯିବ। କଲେକ୍ଟରଙ୍କୁ ଯାଇଥିଲି ଭେଟିବାକୁ, କଲେକ୍ଟର ନାହାନ୍ତି, ଯାଇଛନ୍ତି କୁଆଡ଼େ, ଗୋଟେ ବେଳକୁ ଯାଇକି ଭେଟିବାକୁ କହିଛନ୍ତି। ଆଜ୍ଞା ଆଜ୍ଞା ଆଜ୍ଞା, ସିସିଟିଭି ବି ଅଛି, ଆପଣ ଫୁଟେଜ୍ ବି ଦେଖିପାରିବେ। ମୁଖ୍ୟ କାରଣ ଏଠି କିରାନୀମାନଙ୍କୁ ହତାଦର କରାଯାଉଛି, ମାନେ କିଛି ଫାଇଲ୍ ନ ଦିଆଯାଇ ଆକାଉଣ୍ଟ ସେକ୍ସନର କିଛି ବି ଇଭିନ୍ ମେଲ୍ ଆଇ ଡି ବି ତାଙ୍କ ପାଖରେ। ସେ ଆସିଲା ଦିନଠୁ କେହି ମୁଁ ନିଜେ ବଡ଼ବାବୁ ନିଜେ ତ କାହାକୁ ଦେଉନାହାନ୍ତି। ସେ ସବୁ ମେଣ୍ଟାଲି ତ ଅନେକ ଥର ଆଗରୁ ହାରାସ କରିଛନ୍ତି ସମସ୍ତଙ୍କୁ। ଆଜ୍ଞା ଆଜ୍ଞା, ସବୁ କର୍ମଚାରୀଙ୍କୁ, ସବୁ କର୍ମଚାରୀଙ୍କୁ ବି ଏମିତି ହଇରାଣ କରୁଛନ୍ତି। ମୋତେ ନ୍ୟାୟ ଦରକାର, ମୋତେ ନ୍ୟାୟ ନ୍ୟାୟ ମିଳିବ। ନ୍ୟାୟ ନ ମିଳିଲେ ପରବର୍ତ୍ତୀ ପଦକ୍ଷେପ ଯାହା ନେବି ଆଉ। ଇଏ ମ୍ୟାଡ଼ାମ୍ ଆସିବା ଦିନଠୁ ଇଏ ଏକ ଚାଟିଆ କାରବାର ଆଙ୍କର କାର୍ଯ୍ୟକ୍ରମ ସବୁବେଳେ। ଆମକୁ ପ୍ରତି ପନ୍ଦର ଦିନରେ ଦଶ ଦିନରେ ଗୋଟେ ଗୋଟେ ଅଫିସ୍ ଅର୍ଡ଼ର କରିକି ପାରାଦ୍ୱୀପ ଯାଅ, ତିନି ଦିନ ତିନି ଦିନ ଏଠି କାମ କର। ଆପଣଙ୍କୁ ମୁଁ ଜଣେଇ ଦେଉଛି ଯେ ମ୍ୟାଡ଼ାମ୍ ନିଜେ ପାସୱାର୍ଡ଼ ଏସବୁ ମୁଁ ଆମେ ମେଲ୍ ଟିକେ ଚେକ୍ କରିପାରିବୁନି କି ଦେଖିବି ପାରିବୁନି। ଯାହା ତାଙ୍କ ହ୍ୱାଟ୍ସଆପ୍ରେ ପଠାଇକି ଆମକୁ ଗୋଟେ ଗ୍ରୁପ୍ କରି ଗ୍ରୁପ୍ରେ ସେ ଚିଠି ପଠାଇକି ଇମିଡ଼ିଏଟ୍ଲି ଆକୁ ପୁଟଅପ୍ କର କହୁଛନ୍ତି। ଆଜ୍ଞା ଆଜ୍ଞା, ସେ ଜିନିଷପତ୍ର କିଣାକିଣି କରିକି ନିଜେ ନେଇଯାଇଥିଲେ ଏବଂ ଲକ୍ଷେ ସାତ ହଜାର ଟଙ୍କାର ଆକଳନ ହେଇଥିଲା ସେ ଯେଉଁ ସାମଗ୍ରୀ ସବୁ ନେଇଥିଲେ ପୁରୀରେ। ଆଉ ବାଇଶ ହଜାର ଟଙ୍କା ଇନକ୍ୱାରି ସମୟରେ ବାଇଶ ହଜାର ଟଙ୍କା ଡିପୋଜିଟ୍ କରି ସେଠୁ କେସ୍ଟାକୁ ରଫା ଦେବା ହେଇଥିଲା। ଇଏ ସାର୍ ବୁଧବାର ଯେଉଁ ଆମର ବ୍ଲକ୍ ଲେବୁଲ୍ କାଉନସିଲିଂର ପଇସାପତ୍ର ମ୍ୟାଟର୍ରେ ସେ ଯାଇଥିଲେ ଚେକ୍ ସାଇନ୍ କରିବା ପାଇଁ। ସାଇନ୍ ଯେତେବେଳେ ଏ ଡି ଏମ୍ ତାଙ୍କୁ କ'ଣ କହିଛନ୍ତି ରାଗଟା ଆକୁ ସକାଳୁ ନେଇକି ସୁଜା ହେଇଛି ଆଉ। ସିଏ ତ କଙ୍କାରୁ କୋର୍ଟ ବର୍ତ୍ତମାନ ଚାଲିଛି ଅଫିସରଙ୍କର ଆଉ କ'ଣ ନାଇଁ। ଏଇଟା ଅସତ୍ୟ ଘଟଣା, ବସୁଟି କେବେ ହେଇନି କି ବସୁଟି କରିବାକୁ ତାକୁ କୁହା ହେଇନି, କିନ୍ତୁ ତାକୁ ତାଗିଦ୍ କରାହେଇଛି। ତାଙ୍କ ଏମ୍ପ୍ଲୟମେଣ୍ଟ ଅଫିସର ଫାଇଲ୍ ଦେଉଛନ୍ତି, ଇ ଅଫିସରେ ବାରମ୍ବାର ସେମାନେ କରିପାରୁନାହାନ୍ତି। ତେଣୁ ସେ କହିଲା ପରେ ନାଇଁ ଆଜ୍ଞା ଡେଲିଂ ଆସିଷ୍ଟାଣ୍ଟ କିଛି ମାନେ କୋଅପରେଟ୍ କରୁନି କି ସେ କିଛି ଜାଣିନାହାନ୍ତି। ତେଣୁ ଡେଲିଂ ଆସିଷ୍ଟାଣ୍ଟ ସେ ଡାକି ଆସିଲା ପରେ ୟଙ୍ଗ ଅଫିସର ପାଞ୍ଚ ବର୍ଷ ହେଲା ସି ସି ଟି ଅଛି, କାହିଁକି ଶିଖିନୁ? ତେଣୁ ତାଙ୍କ ଭିତରେ ଆରୋପ ପ୍ରତ୍ୟାରୋପ ହେଉଛି, ତେଣୁ ତାକୁ ତାଗିଦ୍ କରାହେଇଥିଲା ମାନେ କାମ ଶିଖିବା ପାଇଁ। ସେ ଆପଣମାନେ ତାକୁ ପଚାରିପାରନ୍ତି ନାହିଁ, ସେମିତି କିଛି ନାହିଁ, ଅସତ୍ୟ ଅଭିଯୋଗ ଅସତ୍ୟ ନାହିଁ। ତ ଠିକ୍ ଅଛି, ଦେଖାଇ ଦେଇପାରିବେ। ବୈଷ୍ଣମ ଚରଣ ଦାସ ସଭାପତି, ଆମର ଚେୟାରମ୍ୟାନ୍ ମିଳିତ ଅମଲା ମଞ୍ଚ ଜଗତସିଂହପୁର ଶାଖା। ହଁ, ସେ ଅଭିଯୋଗଟି ଆସିଛି ଆମର ଯେଉଁ ମଞ୍ଚର ଗୋଟେ ଆମର ଗ୍ରୁପ୍ ହେଇଛି, ସେ ଗ୍ରୁପ୍ରେ ମୁଁ ଦଶଟା କୋଡ଼ିଏରେ ତାକୁ ଦେଖିଲି ଏବଂ ତାପରେ ଆମେ କିଛି କାର୍ଯ୍ୟକ୍ରମ ନେଇନୁ ଏବଂ ସନ୍ଧ୍ୟାବେଳେ ଗୋଟେ ତାପରେ ବିଚାର କରାଯିବ। ଆମେ ସମସ୍ତେ ଯେଉଁ ଏକାଠି ହେଇକିରି ଆମେ ଯେଉଁ ମିଳିତ ମଞ୍ଚର ଆମ ଅନ୍ୟମାନେ ସବୁ ଅଛନ୍ତି,
ତାଙ୍କୁ ଆମେ ନେଇକରି ଗୋଟେ କଥାବାର୍ତ୍ତା ହେବୁ, କଥାବାର୍ତ୍ତା ହେଲା ପରେ ଯାହା କାର୍ଯ୍ୟକ୍ରମ ନିଆଯିବ ବିଚାର କରି ନେବୁ। ଅଭିଯୋଗ କରିଛନ୍ତି ତାଙ୍କୁ ବସ୍ ଉଟ୍ କରାଯାଇଛି ବୋଲି, ହଁ ଏଡିଏମ୍ ସଚ୍ଚିଦାନନ୍ଦ ସାହୁ ବସ୍ ଉଟ୍ କରିଛନ୍ତି ବୋଲି ସେ ଲେଖିଛନ୍ତି ଏମ୍ପ୍ଲୟମେଣ୍ଟ ଅଫିସରଙ୍କ ଉପସ୍ଥିତିରେ। ସେ କଥାଟା ମୁଁ ଜାଣିନି, ସେ କଥା ଜାଣିନି, ତାଙ୍କୁ ପଚାରିଲେ ବୁଝି ହେବ ନାଇଁ। ଆମେ ଆମର କଥାବାର୍ତ୍ତା ହେଇସାରିଲା ପରେ ଆମେ କ'ଣ କାର୍ଯ୍ୟପନ୍ଥା ନେବୁ ତାପରେ ବିଚାର କରିବୁ। ତଦନ୍ତରୁ ଜଣାପଡ଼େ ଘଟଣା ସତ, ଜଣେ କର୍ମଚାରୀଙ୍କୁ ଉପର ଅଧିକାରୀମାନେ ବହୁତ ସୁଟ କରାଉଛନ୍ତି, ତାହେଲେ ଆପଣମାନେ କିଭଳି ସଂଘ ଦେଖିବ ଏବଂ କ'ଣ ଆଗକୁ? ହଁ ସଂଘ ଯାହା ନିୟମ ଆମେ ବସିକିରି ଯାହା ଡିସିସନ୍ କରିବୁ ଆମେ ତାରି ଉପରେ ନିଶ୍ଚିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ। ନାଇଁ ନାଇଁ, ତା ପ୍ରତି କିଛି ସେ ତା ସାଙ୍ଗରେ ମୋର କିଛି ଆଲୋଚନା ମୁଁ ଏପର୍ଯ୍ୟନ୍ତ କରିନି।